ବର୍ଣ୍ଣବୋଧ ପୁସ୍ତକର ରଚୟିତା କିଏ? ଏ. ମଧୁସୂଦନ ଦାସ, ବି. ଫକୀରମୋହନ ସେନାପତି, ସି. ଗଙ୍ଗାଧର ମେହେର, ଡି. ମଧୁସୂଦନ ରାଓ। ସଠିକ ଉତ୍ତରଟି ହେଲା ଅପସନ୍ ଡି, ମଧୁସୂଦନ ରାଓ। କ'ଣ ଖାଇବା ଦ୍ୱାରା କିଡନୀ ସୁସ୍ଥ ରୁହେ? ଏ. ଦହି, ବି. ଖଜୁରୀ, ସି. ଅମୃତଭଣ୍ଡା, ଡି. ପିଆଜ। ସଠିକ ଉତ୍ତରଟି ହେଲା ଅପସନ୍ ଡି, ପିଆଜ। ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ନାମ କ'ଣ? ଏ. ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ବି. ବରମୁଣ୍ଡା ବସ୍ ଷ୍ଟାଣ୍ଡ, ସି. ରାଉରକେଲା ମିନି ବସ୍ ଷ୍ଟାଣ୍ଡ, ଡି. ରାମକୃଷ୍ଣା ନଗର ବସ୍ ଷ୍ଟାଣ୍ଡ। ସଠିକ ଉତ୍ତରଟି ହେଲା ଅପସନ୍ ବି, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଓଡ଼ିଶାର ଇସ୍ପାତ ସହର କେଉଁଟି? ଏ. ସମ୍ବଲପୁର, ବି. ଯାଜପୁର, ସି. ରାଉରକେଲା, ଡି. କଟକ। ସଠିକ ଉତ୍ତରଟି ହେଲା ଅପସନ୍ ସି, ରାଉରକେଲା। କେଉଁ ଦୁଇଟି ସହରକୁ ଟ୍ୱିନ୍ ସିଟି କୁହାଯାଏ? ଏ. ରାଉରକେଲା ଓ ସମ୍ବଲପୁର, ବି. କଟକ ଓ ଭୁବନେଶ୍ୱର, ସି. ପୁରୀ ଓ ଖୋର୍ଦ୍ଧା, ଡି. ମୟୂରଭଞ୍ଜ ଓ ପୁରୀ। ସଠିକ ଉତ୍ତରଟି ହେଲା ଅପସନ୍ ବି, କଟକ ଓ ଭୁବନେଶ୍ୱର।